ଆଜି କିଚେନରେ ପଶୁ ପଶୁ ମତେ ଏମିତି କାହିଁକି କାନ୍ଦ ମାଡ଼ିଲା, ପୁରା ବ୍ଲଗ ଦେଖିଲେ ଆପଣ ଜାଣିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ସକାଳେ ଗାଧେଇ ପାଧେଇ ଟିକେ ହେୟାର କେୟାର କରିନେଲି, ତାପରେ ସ୍କିନ୍ କେୟାର କରିକି ରେଡି ହେଇଗଲି। କିନ୍ତୁ କିଚେନକୁ ଆସିଲା ପରେ ମତେ କାନ୍ଦ ମାଇଲା। କାଲି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ନେଟଫ୍ଲିକ୍ସ ଭିଡିଓ ଦେଖିଲେ, ତାପରେ ଆଜି ସକାଳ 6ଟାରେ ନିଦ ଭାଙ୍ଗିଲା। ମୁଁ ତ ଲେଟ୍ ହେଇଯାଇଛି। ମୁଁ ଭାବିଲି କି ବ୍ରେକଫାଷ୍ଟ କଣ ବନେଇବି, ମୋ ପୁଅ ସ୍କୁଲ କେମିତି ଯିବ? ତାପରେ ମୋ ହଜବେଣ୍ଡ କହିଲେ କି ଠିକ ଅଛି, ଆଉ ମୁଁ ଆଜି ହେଲ୍ପ କରିଦଉଛି, ତମେ ବ୍ୟସ୍ତ ହୁଅନି। ମୁଁ କହିଲି, ଆଚ୍ଛା, ତମେ କଣ ତାହେଲେ ଆମେ ବନେଇବି, ମତେ ଟିକେ ଆଇଡିଆ ଦିଅ। କହିଲେ କି କାଲିର ତ ଭାତ ବଞ୍ଚି ଯାଇଛି, ଆଜି ମୁଁ ଗୋଟେ ମେକ୍ସିକାନ ରାଇସ୍ ପୁଅ ପାଇଁ ବନେଇଦେବି, ସେଇଟା ଟିଫିନରେ ଦେଇଦବ। ଆଉ ଖାଇବାକୁ ତାକୁ ଏବେ ଚୁଡା କଦଳୀ ଦେଇଦେବ, ସେ ଖାଇଦେଇ ପଳେଇବ। ଆଉ କାନରେ ଚୁଡା କଦଳୀ ବାଜିଗଲା, ସିଏ କାନ୍ଦିଲାଣି। କହିଲା କି ନାଇଁ ମମି, ମୁଁ ଆଜି ଚୁଡା କଦଳୀ ଖାଇକି ଯିବି। ମୁଁ କହିଲି, ଚୁପଚାପ ଆଜି ଚୁଡା କଦଳୀ ଖାଇ ଦେଇକି ଯା ଭାରି। ମୁଁ ତାକୁ କହିଲି କି ଆମେ ପରା ହଉଛେ ଓଡିଆ, ଆମର ସକାଳୁ ମେନ୍ ଖାଇବା ହଉଛି ଚୁଡା କଦଳୀ, ନହେଲେ ଛତୁଆ। ଆମ ମା ମାନେ ଆମକୁ ଚୁଡା କଦଳୀ ଦେବି ବୋଲି ପଚାରନ୍ତିନି, ଆମର ଆଗରେ ଥୁଆ ହେଇଯାଏ, ଆମେ ଚୁପଚାପ ଖାଇକି ସ୍କୁଲ ପଳାଉ। ନହେଲେ ପଖାଳ ଭାତ, ଆଳୁ ଚକଟା, ଏତିକି ଖାଇଦବୁ, ସ୍କୁଲ ପଳେଇ। ସ୍କୁଲକୁ ପକେଟ ଖର୍ଚ୍ଚ 2 ଟଙ୍କା ଦିଆହେଇଥିବ, ଫେରିଲା ବେଳେ ସାଙ୍ଗମାନଙ୍କ ସାଙ୍ଗରେ ନଳି ଖାଇ ଖାଇକି ଆସୁ। ତାପରେ ଯେତେବେଳେ ଆମେ ଘରକୁ 4:30 ବେଳେ ଫେରିବୁ, ପେଟରେ ଖାଲି ମାନେ କଣ କାଁ ଡାକୁଥିବ, କେମିତି ବସିବୁ କେମିତି ଦେଖାଯାଏନି। ଭାତ, ଡାଲି, ତରକାରୀ କଣ ଥୁଆ ହେଇଥିବ, ତ ଆଗେ ପେଟ ଶାନ୍ତି ହେଇଗଲେ ତାପରେ ଖେଳିବାକୁ ଦୌଡ଼ିବୁ। ତାପରେ ରହିଲା ଆମ ବେଳର ଟିଫିନ କଥା। ଆମେ ମାନେ ଟିଫିନରେ କଣ ନଉଥିଲେ? ଆମେ ମାନେ ନଉଥିଲେ ପରଟା ଆଚାର, ପୁରୀ ଆଳୁ କଷା, ଇଟିଲି ମଟର ଆଳୁ ତରକାରୀ। ଗୋଟେ ସାଙ୍ଗ ତ ମୋର ସବୁଦିନ ରୁଟି ଆଉ କୁନ୍ଦୁରି ଆଳୁ ଭଜା ଆଣେ। ମୁଁ ତାକୁ ପଚାରିବି, ଏଇ ତୁ ସବୁଦିନ କଣ କୁନ୍ଦୁରି ଆଳୁ ଭଜା ଆଣୁଛୁ? କହିଲା କି କୁନ୍ଦୁରି ଆଳୁ ଭଜା ତମେ ମାନେ କି ଖାଇବନି ମୋ ଟିଫିନ ବୋଲି ମୁଁ ନେଇକି ଆଉଛି। କିନ୍ତୁ ତା ପାଖରେ ଗୋଟେ ଆଉ ଗୋଟେ ସାଙ୍ଗ ରହୁଥିଲା, ସେ କହିଲା, ଆରେ ନା, ତାଙ୍କ ଘରେ ମେଞ୍ଚେ ମେଞ୍ଚେ କୁନ୍ଦୁରି ଫଳୁଛି ତ, ବୋଉ ସେଇ ପାଇଁ ସବୁଦିନ କୁନ୍ଦୁରୁ ଆଳୁ ଭଜା ଦଉଛି। ଯାହା ବାରିରେ ସଜନା ଛୁଇଁ, ସେ ସଜନା ଛୁଇଁ ଆଳୁ ଭଜା। ମୋ ହଜବେଣ୍ଡ ସାଡେ ବନଉଛନ୍ତି ମେକ୍ସିକାନ ଫ୍ରାଇଡ ରାଇସ୍, ମୁଁ ଏପଟେ ବନଉଛି ପନିର ଟିକ୍କା। ହେଇଗଲା ରେଡି ଜେନ୍ ଆଲଫା ବାଲା ଖାଇବା, ମେକ୍ସିକାନ ଫ୍ରାଇଡ ରାଇସ୍, ନାଇଁ ସରି, ମେକ୍ସିକାନ ରାଇସ୍ ବାଉଲ। ତ ହେଇଗଲା ରେଡି ମେକ୍ସିକାନ ଫ୍ରାଇଡ ରାଇସ୍, ନାଇଁ ସରି, ଜେନ୍ ଆଲଫା କହୁଛନ୍ତି ଏଟାକୁ ମେକ୍ସିକାନ ରାଇସ୍ ବାଉଲ। ଆମେ ଯେତେବେଳେ ସ୍କୁଲରୁ 4:30 ବେଳେ ଆସୁ, ମମି ଆମ ଆଗରେ ଥୋଇଦିଏ ପଖାଳ ଭାତ, ସଜନା ଛୁଇଁ ବେସର ଭଜା, ଶାଗ ଭଜା, ବଢି ଚୁରା। ସେଥିରେ ଯୋଉ ଶାନ୍ତି, ସେ ଏଇ ମେକ୍ସିକାନ ଫ୍ରାଇଡ ରାଇସ୍ ରୁ କୋଉଠୁ ଆସିବ? ମୋ ପୁଅ ତ ଯୋଉ ଯୋଉ ଫରମାଇଶ ସବୁ କରୁଛି, ମୁଁ ତ କେବେ ଶୁଣିବିନି ସେ ନା। ଦିନେ ଆସିକି କହିଲା, ମାମା, ରାମେନ ବନେଇଲୁ। ମୁଁ କହିଲି, କଣ main? "Mummy, you are so gross." ଆରେ ରାମେନ, it's a Korean dish. ମୁଁ କହିଲି, ବୁଝିଲୁ, ଏଇ ଜିନିଷ ଖାଲି ମୁଁ ମୋ ମମି କି କହିଥାନ୍ତି। ତାପରେ ତ ଝାଡୁ। ଆଉ ଆଉ ମୁଁ ତ, ଆମେ ସବୁ ହଉଛୁ ମିଲେନିଆଲ ମମ୍ସ ନା, ଜେଣ୍ଟଲ ପ୍ୟାରେଣ୍ଟିଂ ଏରା ଚାଲିଛି ଏଇଟା। ସକାଳ ଖାଇବା ଖରାବେଳେ ଖାଇବିନି, ଖରାବେଳ ଖାଇବା ସନ୍ଧ୍ୟାବେଳେ ଖାଇବିନି, ସନ୍ଧ୍ୟାବେଳ ଖାଇବା ରାତିରେ ଖାଇବିନି, ବାସ୍। କିଏ ବୁଝିବ ଆମ ମିଲେନିଆଲ ମମ୍ସ ମାନଙ୍କର ଦୁଃଖ, ଆମେ କୋଉ ଭଳିଆ ଜେନ୍ ଆଲଫା ମାନଙ୍କୁ ପାଳୁଛୁ ଆଉ କୋଉ ଭଳିଆ ନାଚ ସେମାନେ ଆମକୁ ନଚଉଛନ୍ତି, ସେଇଟା ଆମେ ହିଁ ଜାଣିଛୁ। ଗୋଟିଏ ଛୁଆ ରେଡି ହେଇକି ସ୍କୁଲ ଯିବ, ତା ପଛରେ ବାପା ମା ଦି ଜଣ ଯାକ ଲାଗିବେ। ତା ପାପା ବାହାରେ ୱେଟ୍ କଲେଣି, ତା ବସ୍ ଆସିବ, ସେ ଯିବ ବୋଲି। କିନ୍ତୁ ସିଏ ୱେଟ୍ କରିଛି, ମୁଁ କେତେବେଳେ ଯିବି, ତାକୁ ପୁଣି ଗେହ୍ଲା ଟିକେ କରିବି, ତାପରେ ସେ ଯିବ। ଆପଣ ମାନେ ଭାବୁଥିବେ, ଏତେ କାହିଁକି ପ୍ୟାମ୍ପର, ଏତେ ତ ପ୍ୟାମ୍ପରିଂ ଭଲ ନୁହେଁ। କିନ୍ତୁ ସେ ଏବେ ଛୋଟ ଅଛି, ସେ ଏବେ ଖୋଜୁଛି। ତାପରେ ସେ ବଡ ହେଇଗଲେ ଏସବୁ ଜିନିଷ ଆଉ ଖୋଜିବନି। ତେଣୁ ମଦରହୁଡ ର ସବୁ ଜିନିଷ ମୁଁ ଏନ୍ଜୟ କରୁଛି। ଆଉ ତାପରେ ମୋର ପାଣି ଟିକେ ବନେଇଥିଲି, ପିଇ ଦେଇକି ବସିଲି କାମ କରିବା ପାଇଁ। ମୋ ଭିଡିଓ ମାଧ୍ୟମରେ ମୁଁ ଆପଣ ମାନଙ୍କୁ ବହୁତ ଛୋଟ ଛୋଟ ମୁମେଣ୍ଟ ସେୟାର କରୁ, ଆଶା କରୁଛି ଆପଣଙ୍କୁ ବହୁତ ଭଲ ବି ଲାଗୁଥିବ। ଆଜ ଅ କଣ୍ଟେଣ୍ଟ କ୍ରିଏଟର ବି ମତେ ବହୁତ ଷ୍ଟ୍ରଗଲ କରିବା ପାଇଁ ପଡୁଛି। ଆପଣଙ୍କ ସପୋର୍ଟ ବହୁତ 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 ଦରକାର। ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ପୁଣି ନେକ୍ସଟ ବ୍ଲଗରେ ମୁଁ ଆହୁରି ବହୁତ ମଜେଦାର ଜିନିଷ ନେଇକି ଆସିବି। ଆପଣ ମତେ ଏମିତି ଇଏ ମୋ ହଜବେଣ୍ଡଙ୍କର ଦେଖ, ପୁରା କେତେ ସଫା ସଫି କରିକି ଇଏ ରଖିଛନ୍ତି। ଡ୍ରେସ ପତ୍ର, କପଡା, ଏଇ ସବୁ ଜିନିଷ କହିଲେ ତାଙ୍କର ସଫା ହବନି, କିନ୍ତୁ ଏଇ ସବୁ ଜିନିଷ ତାଙ୍କର ପୁରା ସଫା ସୁତୁରା ରଖିଛନ୍ତି। ଆଉ ମୋ ପୁଅର ଦେଖଉଛି, ସିଏ ବି ସେଇଭଳିଆ, ସିଏ ତାର ସେ ଜିନିଷ ଗୁଡାକ ପୁରା ସଫା ସଫି କରିକି ରଖିଛି।